सोना देखा बहुत सुंदर था। पिलादिनु गाँव में समस्ते ता रूप को पसंद करते। हाईस्कल पढ़ा समय ता गाँर आ गाँव आखपाख अंचल युवक मैंने सहित कथा हाँ सहित बंधुता स्थापन करने को बहुत इच्छा करते। हेले सोना कहा को भी आड़ आखिर चाहू नाला। तार कारण या नुह जे सी से खातिर कर ना मनर भी या अहंकार सीए सबुठ सुंदरी एमती बहुत पुओता पचर पगल भाया पड़े सी कौन समस्त गुरुत्व दब। नमस्कार मु मनोज मिश्र स्वागत करुच्ची आपण मानक अर्गस शो रिश्ते संपर्क प्रतिच्छवि। सोनार गाँव में तार गोटे बहुत भल पु सांग दीपक से पिला बेलू तार बहुत भल सांग बड़ हवा संगे संगे तार बंधुता प्रेम बदली जाइला। से सोना को बहुत भल पाइबा आरंभ कर दी थिला। हेले से केबे भी ता मुहरु एक कथा सोना को कही नथिला किंतु सोना ठीक बुझी पारुथला जे दीपक ताकु भल पाए आ निजर किछि भी भल मंद हेले सोना सबुबेले दीपक रो सहाय्य मागे आ दीपक भी सबुबेले ताकु सहाय्य जोगे दउथला। सोनार परिवार टिके धनी थिले हेले दीपक रो परिवार टिके गरीब। हेले दीपक पाठ बहुत बढ़िया पढ़ुथला सेथिपाई से पाठ उपरे जहाँ भी साहाज्य दरकार से सोना को करूला किंतु तार भल पाइबा को से केबे भी खोलिकी कही पार नथला। सोना को समय आसला सोना गाँ स्कूल रु मेट्रिक पास करी सहर को गला अधिक पाठ पढ़ा को हेले दीपक पाठ पढ़वे डोरी बंधा ही गला कहीं गाँ पाखे कॉलेज नहर को जा दीपक को पढ़वार सुजोग मिललानी। से अधिक पढ़ी पार्लानी से जी दुखी नाला सोना गाँ छाड़ी सहर को जाठू दूरे जाइपाई से अधिक दुखी था कौन कर निज भाग्य को आदरी गाँव में रहा आसवास बापा को साय कला। सोना सहर से हस्टेल रही पाठ पढ़ला तार सुंदर रूप जो अन्य झील मैंने जी ईर्षा करुले से पुओ सांग संख्या भी बढ़ुला अनेक धनी घर पिला भी तार निकटतर हवा को चेष्टा करुले। गाँव में पुओ पिला मानकु आड़ आखिरे चाहू नथुबा सोना सहर रे पुओ मानक सहित कथा न लगे रही पारलानी। सी भी तार अन्य सांग मानक बलिया अनेक गुड़ाए बॉयफ्रेंड रखा को करबो बोली भाविला। एणिकी देखा मिलला सोना कॉलेज रे क्लास सरला परे पुओ मानक सहित बुलुचे कॉलेज बदल रे कॉफी शॉप रे बसुचे फिल्म देखा जाऊँ पार्क रे बुलुचे जो पुओ मानक मिसुला से माने समस्ते थिले धनी घर पिला। सोना को निज सांगरे नहीं पैसा खर्च करने को बहुत पसंद करते। सबुदिन गोटे पुओ सांगरे नहीं अलग अलग पुओ मानक सहित बुलवा को मौज मजलिस करने को बहुत भल लगे। केबे केबे तो से कॉलेज रो क्लास नक पुओ मानक सहित बुलुला एमती गोटे नुआ जीवन सोना को जमी गोटे नुआ दुनिया को नहीं जीवा भाया लगला। सोना छुट्टी समय केमती केबे केबे गाँ को आसुला गाँव में थी पुओ मैने जो मैंने आगु देखिकी प्रेम करुले से देखिकी ता सहित कथा को साहस कले कहीं सोना आउ से हाथ को आसवा भाया झीक रही से देखुले कि कथा हाँ साहस कर पार नथिले। दीपक किंतु ता पुरुणा भल पाइबा को भूली नथिला केबे केबे ता सहित कथा भी होतला पाठ पढ़ा विषय भी पचारुला। जदिओ सोनार पाठ कौन से बुझी पारु नथिला कहीं से जाए पढ़वार सुजोग मिल नथिला। हेले सोना दीपक सहित आग भली सेमिति आंतरिकता सहित कथा हो नथिला सहर रे थिबा ता बॉयफ्रेंड मानंक भलिया दीपक एते धनी नथिला कि एते पाठुआ नथिला। केबे केबे तो सोना गाँ को आसिले दीपक सहित कथा भी हबा को चाहू नथिला
କିନ୍ତୁ ଦୀପକ ଭିତରେ ସେଇ ଭଲ ପାଇବା ସୁନା ପାଇଁ ଥିଲା ଯାହା ପିଲାବେଳେ ବି ଥିଲା। ୟା ଭିତରେ ପାଠ ପଢ଼ିବା ସରି ଆସିଥିଲା ସୁନାର। ସେ ଗାଁକୁ ଫେରି ନ ଆସି ସହରରେ ରହିଗଲା ତାର ନିଜର କ୍ୟାରିୟର ପାଇଁ, MBA ପଢ଼ିଲା। ତା ଘରେ ବି ତାକୁ ସମସ୍ତ ପ୍ରକାରର ସହଯୋଗ ଆଉ ସମର୍ଥନ କରୁଥିଲେ ତାର କ୍ୟାରିୟର ବାଛିବା ପାଇଁ। ସତ କଥା ହେଲା ସୋନା ଏବେ ନାଁକୁ ମାତ୍ର ସହରରେ ପାଠ ପଢ଼ୁଥିଲା, ହେଲେ ତାର ଅଭ୍ୟାସ ହେଇଯାଇଥିଲା ଦିନକୁ ଦିନ ନୂଆ ନୂଆ ବୟଫ୍ରେଣ୍ଡ ମାନଙ୍କ ସହିତ ବୁଲିବା। ନିଜ ଘରୁ ଯେତିକି ଟଙ୍କା ତା ପାଖକୁ ଆସୁନଥିଲା ତାଠୁ ଢେର ସେ ନିଜ ପାଇଁ ଖର୍ଚ୍ଚ କରୁଥିଲା, କାରଣ ତା ପାଇଁ ସେତିକି ଟଙ୍କା ଖର୍ଚ୍ଚ କରୁଥିଲେ ତାର ସେଇ ଧନୀ ଘରର ବୟଫ୍ରେଣ୍ଡ ମାନେ। ସବୁଦିନ ସମାନ ନଥାଏ। ଦିନେ ଦୁଇ ଜଣ ବୟଫ୍ରେଣ୍ଡଙ୍କ ସହିତ ସେ ଯାଉଥିଲା ଲଙ୍ଗ ଡ୍ରାଇଭ୍ରେ, ଖୁସି ମଜାରେ ଏନ୍ଜୟ କରିବାକୁ ଯାଇ ସେମାନଙ୍କ ସହିତ ମଦ୍ୟପାନ ବି କରିଥିଲା ସୁନା। ସତ କଥା ହେଲା ସମସ୍ତେ ମଦ ପିଇଥିଲେ, ବହୁତ ମସ୍ତି କରୁଥିଲେ ଗାଡ଼ି ଭିତରେ। ସେମାନେ ଭୁଲି ଯାଇଥିଲେ ଯେ ହାଇୱେ ଉପରେ ସେମାନେ ଗାଡ଼ି ଚଲାଉଛନ୍ତି, ଆଉ ଦୁର୍ଭାଗ୍ୟବଶତଃ ସାମ୍ନାରେ ଆସୁଥିବା ଗୋଟେ ଟ୍ରକ୍ ସହିତ କାର୍ର ବହୁତ ଜୋରରେ ଧକ୍କା ହେଲା ଆଉ କାର୍ଟି ଓଲଟି ଯାଇ ରାସ୍ତା କଡ଼ରେ ପଡ଼ିଗଲା। ତାପରେ କ'ଣ ହେଲା କେହି ଜାଣିନାହାନ୍ତି। ସୋନାର ଯେତେବେଳେ ହୋସ୍ ଆସିଲା ସେ ନିଜକୁ ପାଇଲା ଗୋଟେ ହସ୍ପିଟାଲରେ। ପାଖରେ ତାର ଘର ପରିବାରର ଲୋକ ଥିଲେ, ସେମାନଙ୍କୁ ଦେଖି ସେ ବହୁତ କାନ୍ଦିଲା। ତା ଗାଡ଼ି ଧକ୍କା ସମୟର କଥା ମନେ ପଡ଼ିଗଲା। ସେ ଖୋଜିଲା ତାର ସାଙ୍ଗମାନଙ୍କୁ ଯେଉଁମାନେ ତାକୁ ସାଙ୍ଗରେ ନେଇକି ଯାଉଥିଲେ, ସେମାନେ କେମିତି ଅଛନ୍ତି ଜାଣିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତା ପାଖରେ ଥିବା ଘର ଲୋକେ ତାକୁ ଜଣାଇଦେଲେ ଯେ ସେମାନଙ୍କର ବିଶେଷ କିଛି ହୋଇନଥିଲା, ସାମାନ୍ୟ ଖଣ୍ଡିଆ ଖାବରା ହୋଇଥିଲେ। ସେମାନେ ଗୋଟିଏ ଦିନ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ପଳାଇଗଲେ। ତିନି ଦିନ ହେଲା ସୋନାର ହୋସ୍ ନଥିଲା, ଆଜି ହୋସ୍ ଆସିଛି। ସୋନା ବୁଝିପାରିଲାନି ସେ ତିନି ଦିନ ହେଲାଣି ଡାକ୍ତରଖାନାରେ ପଡ଼ିଛି ଅଥଚ କିଛି ଜାଣିନି। ଆଜି ହୋସ୍ ଆସିବାରୁ ସେ ଦେଖୁଛି ତା ଘର ପରିବାର ଲୋକଙ୍କୁ, କିନ୍ତୁ ଯେଉଁ ପୁଅ ସାଙ୍ଗମାନଙ୍କ କଥା ମାନି ସେ ମୌଜ ମଜଲିସ୍ କରିବା ପାଇଁ ବାହାରକୁ ଯାଇଥିଲା, ସେମାନେ କେମିତି ତାକୁ ଏ ଅବସ୍ଥାରେ ଛାଡ଼ିକି ପଳାଇଗଲେ। ଯଦି ତାର ପରିବାରର ଲୋକ ଖବର ପାଇ ଆସିନଥାନ୍ତେ କ'ଣ ହୋଇଥାନ୍ତା ତାର ଅବସ୍ଥା? ସେ କାନ୍ଦି ପକାଇଲା, ବାପା ବୋଉଙ୍କ ଆଗରେ କହିଲା ସେ ଭୁଲ କରିଛି। କେତେ ତାକୁ ଭଲ ପାଆନ୍ତି ତା ପରିବାର ଲୋକ, ସତରେ ତାକୁ ଆକଟ କରି କେହି କିଛି କହୁନଥିଲେ, କେବଳ ତା ମା କୋହ ଉଠି କାନ୍ଦୁଥାନ୍ତେ। ପାଖରେ ନର୍ସ ଜଣେ ଠିଆ ହୋଇଥିଲେ, ତାଙ୍କୁ କହିଲା ଟିକେ ବସାଇ ଦେବାକୁ। ବସିଲା, ତା ନଜର ଗଲା ବାଥରୁମ୍ ପାଖରେ ଥିବା ମିରର ଉପରେ, କିନ୍ତୁ ମିରରକୁ ଯେତେବେଳେ ଦେଖିଲା ସେ ତା ଚେହେରାଟା ଦେଖିପାରିଲା। ସେ ବୁଝିପାରିଲାନି ଯେ ସେ କ'ଣ ଦେଖୁଛି, ଏଇଟା କ'ଣ ତା ଚେହେରା? ତା ମୁହଁରେ ଚାରିଆଡ଼େ ବ୍ୟାଣ୍ଡେଜ୍ ଲାଗିଛି, ଖାଲି ଆଖି ଦୁଇଟା ଦେଖାଯାଉଛି। ସେ ଚିତ୍କାର କରି ତା ମାଆକୁ କହିଲା, ମା ମୋର କ'ଣ ହେଇଛି କ'ଣ? ତା ମା ତାକୁ କହିଲେ ସେଦିନ ଗାଡ଼ି ଦୁର୍ଘଟଣାରେ ଅନ୍ୟ କାହାର କିଛି ହୋଇନଥିଲା, କେବଳ ତତେ ଜୋରରେ ଆଘାତ ଲାଗିଥିଲା, ସେଇଥିପାଇଁ ତୋର ଗୋଟେ ଅପରେସନ୍ ହୋଇଛି। କିଛି ଦିନ ପରେ ଭଲ ହୋଇଯାଇଥିଲା ସୋନା, ବଞ୍ଚିତ ଯାଇଥିଲା, କିନ୍ତୁ ତା ମୁହଁର ସୌନ୍ଦର୍ଯ୍ୟ ନଥିଲା। ସେ ଶୁଣିବାକୁ ପାଇଲା ତାକୁ ସେଦିନ ସାଙ୍ଗରେ ନେଇକି ଯାଇଥିବା ଆଉ ତା ସାଙ୍ଗରେ ମିଶୁଥିବା ତାର ସବୁ ବୟଫ୍ରେଣ୍ଡ ମାନେ ଥରେ ଅଧେ ଆସିଥିଲେ ଡାକ୍ତରଖାନାକୁ ତାକୁ ଦେଖିବାକୁ, ହେଲେ ଆଉ ସେମାନଙ୍କର ଦେଖାନଥିଲା। ବୋଧହୁଏ ଗାଡ଼ି ଧକ୍କାରେ ତାର ହଜିଯାଇଥିବା ସୌନ୍ଦର୍ଯ୍ୟ ଆଉ ସେମାନଙ୍କୁ ଆକୃଷ୍ଟ କରୁନଥିଲା। ଭଲ ହେବା ପରେ ସେମାନଙ୍କ ସହ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲା ସୋନା, କିନ୍ତୁ ବିଭିନ୍ନ ପ୍ରକାରର ବାହାନା ଦେଖାଇ ପରେ ଦେଖା ହେବା କହି ତାକୁ ଆଭଏଡ୍ କରିଦେଲେ। ପରିବାର ଲୋକଙ୍କ ସହିତ ଘରକୁ ଫେରିଲା ସୋନା। ଆଉ କିଛି ଦିନ ପରେ ତାର ମୁହଁର ଗୋଟେ ଅପରେସନ୍ ହେବାର ଥିଲା, ଆଉ ଡାକ୍ତର କହିଛନ୍ତି ଏହି ସର୍ଜରୀ ପରେ ତା ଚେହେରା କିଛିଟା ଭଲ ହୋଇଯିବ।
ଆଗରୁ ତାର ରୂପର ପ୍ରଶଂସା କରୁଥିବା ଗାଁ ଲୋକ ଏବେ ତାକୁ ଦେଖି ମୁହଁ ବୁଲେଇ ଦେଉଛନ୍ତି କିମ୍ବା ତାକୁ ସମବେଦନା ଜଣାଉଛନ୍ତି। ତା ଜୀବନ ପ୍ରତି ତାକୁ ଧୀରେ ଧୀରେ ଘୃଣା ଆସିବାକୁ ଲାଗିଲା। ଦିନେ ସେ ନିଷ୍ପତ୍ତି ନେଲା ଗାଁ ପାଖ ନଈ ବନ୍ଧରୁ ଡେଇଁ ଆତ୍ମହତ୍ୟା କରିଦେବ। କାହାକୁ କିଛି ନ ଜଣେଇ କେବଳ ମା ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ ଚିଠି ଲେଖି ସଞ୍ଜବେଳେ ଗାଁ ପାଖ ନଈ ଆଡ଼କୁ ଆଗେଇ ଚାଲିଲା ସୁନା। ପଛ କଥା ସବୁ ମନେ ପଡ଼ୁଥିଲା। ତାର ଗୋଟେ ଝିଅ ବୋଲି କେତେ ସୁବିଧା ସୁଯୋଗ ଦେଇଥିଲେ ତା ପରିବାର ଲୋକେ ତାକୁ, ନିଜେ କେତେ ଗର୍ବ କରୁଥିଲା ନିଜ ରୂପ ଉପରେ, ହେଲେ ତା ରୂପ ବି ଆଉ ରହିଲାନି। ନିଜ ହାତରୁ ଅଜସ୍ର ଟଙ୍କା ଖର୍ଚ୍ଚ କରି ତାକୁ କେତେ ସାଙ୍ଗରେ ବୁଲାଉଥିଲେ ତା ବୟଫ୍ରେଣ୍ଡ ମାନେ, ହେଲେ ଆଜି ତା ପାଖରେ ଆଉ କେହି ନାହାନ୍ତି। ଏମିତି ଆଉ କେତେ ଅଲୋଡ଼ା ହେଇ ଅନ୍ୟମାନଙ୍କ ସମବେଦନାରେ ବଞ୍ଚିବ। ପାଖେଇ ଆସିଲା ନଈ, ବର୍ଷା ଦିନ, ପାଣି ଉଛୁଳୁଛି ନଈରେ। ସେ ଆଉ ଆଗ ପଛ କିଛି ବିଚାର ନ କରି ଡେଇଁ ପଡ଼ିବାକୁ ଗୋଡ଼ ବଢ଼େଇଲା ପାଣି ଭରା ନଈକୁ। ହେଲେ କିଏ ଗୋଟେ ପଛରୁ ଭିଡ଼ି ଧରି ଅଟକେଇ ଦେଲା ତାକୁ। ସୋନା, ତୁ ଏ କ'ଣ କରୁଛୁ? ସୋନା ବୁଲି ପଡ଼ି ଦେଖିଲା ତାକୁ ଜାବୁଡ଼ି ଧରିଥିବା ଲୋକଟି କିଏ ବୋଲି। ଅନ୍ଧାର, ଛିପ୍ ଛିପ୍ ବର୍ଷା ଆଉ ବିଜୁଳି ଭିତରେ ତାକୁ ଜାବୁଡ଼ି ଧରୁଥିବା ଲୋକଟିର ମୁହଁ ଝାପ୍ସା ଝାପ୍ସା ତାକୁ ଦେଖାଯାଉଥିଲା। ଆଉ ସେ କିଏ ନୁହଁ, ତାର ପିଲାଦିନର ସାଙ୍ଗ ଦୀପକ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କ ପାଖରେ ବି ଏମିତି କିଛି କାହାଣୀ ଅଛି ଯାହା ଆପଣମାନେ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମକୁ ପଠାନ୍ତୁ, ମୁଁ ସମସ୍ତଙ୍କ ସହିତ ସେୟାର କରିବି। ରିଶ୍ତେ, ସମ୍ପର୍କର ପ୍ରତିଛବି ଅର୍ଗସ୍ରେ।